ଆମେ ହେଲେ ବାଲେଶ୍ୱରରେ, ଆମର ଗୋଟେ ମାତ୍ର ଲକ୍ଷ୍ୟ ହେଲା ଭଏସଲେସ୍ ମାନଙ୍କ ପାଇଁ କିଛି କରିବା। ୟାକୁ ତ ଆପଣ ସମସ୍ତେ ଜାଣିଛନ୍ତି। ଇଏ ରହେ ଆମ ଗଳିର ପୁରା ଲାଷ୍ଟରେ, ମେନ୍ ରୋଡ଼ ଉପରେ। ଯେତେବେଳେ ମୋତେ ଦେଖିବ କି ଗାଡ଼ିର ହର୍ନ ବି ଦୂରରୁ ଶୁଣିଦେବ, ତାହେଲେ ସେ ଚାଲିଥିବ ମୋ ଗାଡ଼ି ପଛେ ଦୌଡ଼ି ଦୌଡ଼ି। ଏବେ ଏମିତି ଦୌଡ଼ିକି ଆସୁଛି, ସେମିତି ଦୌଡ଼ି ଦୌଡ଼ି ଆସୁଥିବ। ସେଠୁ ଆମ ଘର କେତେ ଦୂର ହେଲାଣି, କିନ୍ତୁ ସେ ଯାଏଁ ସେ ଦୌଡ଼ି ଦୌଡ଼ିକି ଆସିବ। ତାପରେ ତ କ'ଣ ଖାଇବାକୁ ଦେଲେ ଖାଇକି ଯିବ। ଆଉ ଆମ ମଣିଷମାନେ କହୁଛନ୍ତି ଏମାନେ କାମୁଡ଼ୁଛନ୍ତି, ତାଙ୍କ ଛୁଆଙ୍କୁ ଗୋଡ଼ଉଛନ୍ତି, ସେମାନେ ଘରୁ କୁଆଡ଼େ ବାହାରି ପାରୁନାହାନ୍ତି, ଏମାନେ ବାହାରେ ରହିଲେ। ଆରେ ଭାଇ, ତୁମେ ଘର ଭିତରେ ରହୁଛ, ତୁମକୁ ଏତେ ପ୍ରୋବ୍ଲେମ୍ସ ହେଉଛି ୟାଙ୍କ ପାଇଁକି। ଏମାନେ ବାହାରେ ରୋଡ଼ ସାଇଡ଼୍ରେ କେତେ କଷ୍ଟରେ ଖାଇବା ପିଇବା ନ ପାଇକି, ଖରା ବର୍ଷା ସହିକି ରହୁଛନ୍ତି। ୟାଙ୍କୁ ରାଗ ଲାଗୁନି? ୟାଙ୍କୁ ପ୍ରୋବ୍ଲେମ୍ ହେଉନି? ତମେ ତ ଗଲ, ତମ କାମ ସାରିକି ଆସିବ। କାହିଁକି ପଥର ଫୋପାଡ଼ିବ ୟାଙ୍କୁ? କାହିଁକି ବାଡ଼ିରେ ବାଡ଼େଇବ ୟାଙ୍କୁ? କାହିଁକି ଗୋଇଠା ମାରିବ? ହଁ, ତମେ ଡେଲି ବାହାରୁଛ ଘରୁ, ୟାଙ୍କୁ ଖାଇବାକୁ ଦେଉଛ, ୟାଙ୍କୁ ଭଲ ପାଉଛ, ୟାଙ୍କ ସହିତ ଭଲ ବିହେଭ୍ କରୁଛ, ତାପରେ ଯଦି ଏମାନେ ତୁମ ଗୋଡ଼ଉଛନ୍ତି, କାମୁଡ଼ୁଛନ୍ତି, ତାହେଲେ ଯାଇ ଗୋଟେ କଥା। କିନ୍ତୁ ତମେ ତାଙ୍କ ସହିତ ଖରାପ ବ୍ୟବହାର କରିବ, ସେ କାହିଁ ତୁମକୁ ଭଲ ପାଇବେ? ଏଇଟା ହେଲା ଗୋଟେ କଥା କି ଏମାନଙ୍କ ସହିତ କ'ଣ ହେଇଛି ମାନେ କହିପାରୁନାହାନ୍ତି। ସେଥିପାଇଁ ମଣିଷ ମନ ଇଚ୍ଛା ଯାହା ପାରୁଛି କହିଦେଉଛି। ଯଦି ଏମାନେ କହିପାରିଥାନ୍ତେ ନା, କେଉଁ ମଣିଷ ୟାଙ୍କ ସହିତ କ'ଣ କରୁଛି ବୋଲି, ତାପରେ ଯାଇକି ସବୁ ସତ ଜଣାପଡ଼ିଥାନ୍ତା। କୌଣସି ଜୀବ କେବେ ବି କାହାକୁ ବି ଖାଲିରେ କାମୁଡ଼ନ୍ତିନି। ଆଉ ଏଇଠି ପଶୁମାନଙ୍କ କଥା କୁହାହେଉଛି, ମଣିଷମାନଙ୍କ କଥା କୁହାହେଉନି। ହଁ, ମଣିଷକୁ ହଜାରେ ଦେଲେ ସିଏ ପରେ ହଇରାଣ କରିବ, ସେଇଟା ଅଲଗା କଥା।